ବଡ଼ ଟିମ୍, ଅଧିକ ପଦକର ଆଶା। ଭାରତୀୟ ଟିମ୍କୁ ସାରା ଦେଶରୁ ଶୁଭେଚ୍ଛା। ଦେଶବ୍ୟାପୀ ଚାଲିଛି ଚିୟର ଫର୍ ଇଣ୍ଡିଆ କ୍ୟାମ୍ପେନ। ଟୋକିଓ ଅଲମ୍ପିକ 2020ରେ ଦମଦାର ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି ଭାରତୀୟ ଖେଳାଳି। ଖେଳାଳିଙ୍କ ଠାରୁ ଦେଶବାସୀଙ୍କର ରହିଛି ଅନେକ ଆଶା। ତେବେ କେଉଁ କେଉଁ ଇଭେଣ୍ଟ ଏବଂ କେଉଁ ଖେଳାଳିଙ୍କ ପାଖରୁ ରହିଛି ବେଶୀ ପଦକ ବିଜୟର ଆଶା, ଆସନ୍ତୁ ନଜର ପକାଇବା। ଟୋକିଓ ଅଲମ୍ପିକ 2020ରେ ଭାରତ ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ଟିମ୍ ପଠାଇଛି। 127 ଜଣ ପ୍ରତିଯୋଗୀ ଏବଂ ସପୋର୍ଟ ଷ୍ଟାମ୍ପକୁ ମିଶାଇ 228 ଜଣିଆ ଦଳ ଟୋକିଓ ଯାଇଛନ୍ତି। 18ଟି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଭାରତୀୟ ଆଥଲେଟ୍। ଟେବୁଲ୍ ଟେନିସ୍, ଟେବୁଲ୍ ଟେନିସ୍ର ମିକ୍ସ ଡବଲ୍ସ ଇଭେଣ୍ଟରେ ଭାରତର ମେଡାଲ୍ ଜିତିବାର ସମ୍ଭାବନା ରହିଛି। ଶରତ କମଲ ଏବଂ ମୋନିକା ବାତ୍ରାଙ୍କ ଯୋଡ଼ି ପୂର୍ବରୁ ଏସିଆନ୍ ଅଲମ୍ପିକ୍ କ୍ୱାଲିଫାୟର୍ ସହ ବହୁ ଭଲ ପ୍ରଦର୍ଶନ କରିଥିବା ବେଳେ ଟୋକିଓ ଅଲମ୍ପିକ୍ରେ ଏହି ଯୋଡ଼ି ମେଡାଲ୍ ଜିତିବାର ରହିଛି ସମ୍ଭାବନା। ବ୍ୟାଡ୍ମିଣ୍ଟନ, 2016 ରିଓ ଅଲମ୍ପିକ୍ରେ ସିଲଭର ପଦକ ହାସଲ କରିଥିଲେ ଭାରତୀୟ ବ୍ୟାଡ୍ମିଣ୍ଟନ ତାରକା ପିଭି ସିନ୍ଧୁ। 2019ରେ ୱାର୍ଲଡ ଚାମ୍ପିଅନସିପ୍ ଜିତିଥିବା ସିନ୍ଧୁଙ୍କ ଠାରୁ ଟୋକିଓ ଅଲମ୍ପିକ୍ରେ ପଦକ ଆଶା ରଖିଛି ଭାରତ। ସିନ୍ଧୁଙ୍କ ବ୍ୟତୀତ ପୁରୁଷ ଡବଲ୍ସ ଯୋଡ଼ି ସ୍ୱାତିକ ସିରାଜ ରାଙ୍କାରେଡ୍ଡି ଏବଂ ଚିରାଗ ସେଠୀଙ୍କ ଠାରୁ ପଦକ ଆଶା ରହିଛି। ହକି, ଅଲମ୍ପିକ୍ ଇତିହାସରେ ଭାରତୀୟ ହକି ଟିମ୍ ସର୍ବାଧିକ ପଦକ ଜିତିଛି। 8ଟି ସ୍ୱର୍ଣ୍ଣ ପଦକ, 2ଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ପଦକକୁ ମିଶାଇ ଅଲମ୍ପିକ୍ରେ 11ଟି ପଦକ ଜିତିଛି ଭାରତୀୟ ହକି ଟିମ୍। ଶେଷ ଥର ପାଇଁ 1980 ମସ୍କୋ ଅଲମ୍ପିକ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ ହକି ଟିମ୍। ଏହା ପରଠାରୁ ଅନ୍ୟ ଅଲମ୍ପିକ୍ରେ ପଦକ ଜିତିନାହିଁ ଭାରତ। ବର୍ତ୍ତମାନ ବିଶ୍ୱ ର୍ୟାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ଭାରତ ରହିଛି। ଏହାସହ ଦଳର ଅନେକ ଖେଳାଳି ଚମତ୍କାର ଫର୍ମରେ ଥିବାରୁ ଟୋକିଓ ଅଲମ୍ପିକ୍ରେ ମଧ୍ୟ ପୁରୁଷ ହକି ଦଳ ପଦକ ଜିତିବାର ରହିଛି ସମ୍ଭାବନା। ଜଭ୍ଲିନ୍ ଥ୍ରୋ, ଆଥଲେଟିକ୍ ଇଭେଣ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତ କୌଣସି ଅଲମ୍ପିକ୍ରେ ପଦକ ଜିତିନାହିଁ, କିନ୍ତୁ ଚଳିତ ବର୍ଷ ଟୋକିଓ ଅଲମ୍ପିକ୍ରେ ଜଭ୍ଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କଠାରୁ ବେଶୀ ଆଶା ରଖିଛି ଦେଶ। ଦେଶର ପ୍ରଥମ ଆଥଲେଟ୍ ଭାବେ ଭାରତ ପାଇଁ ଅଲମ୍ପିକ୍ ମେଡାଲ୍ ଜିତିପାରନ୍ତି ନୀରଜ। ନିକଟରେ ପଟିଆଲାରେ ଖେଳାଯାଇଥିବା ଭାରତୀୟ ଗ୍ରାଣ୍ଡ ପ୍ରିକ୍ସରେ 88.07 ମିଟର ଯାଏଁ ଜାଭ୍ଲିନ୍ ଫିଙ୍ଗି ରେକର୍ଡ ହାସଲ କରିଥିବା ନୀରଜ ଅଲମ୍ପିକ୍ରେ 90 ମିଟର ଜାଭ୍ଲିନ୍ ଥ୍ରୋ କରିବାର ଲକ୍ଷ୍ୟ ରଖିଛନ୍ତି। ବକ୍ସିଂ, ଶେଷ ଥର ପାଇଁ 2012 ଲଣ୍ଡନ ଅଲମ୍ପିକ୍ସରେ ବ୍ରୋଞ୍ଜ ମେଡାଲ୍ ଜିତିଥିଲେ ଭାରତୀୟ ମହିଳା ବକ୍ସର ମେରି କମ୍। ଟୋକିଓ ଅଲମ୍ପିକ୍ରେ ମଧ୍ୟ ମେରି କମ୍ଙ୍କ ଠାରୁ ପଦକ ଆଶା ରଖିଛି ଭାରତ। ତାଙ୍କ ଛଡ଼ା ପୁରୁଷ ବକ୍ସର ଅମିତ ପଙ୍ଗୋଲ ମଧ୍ୟ ମେଡାଲ୍ ପାଇଁ ଦାବିଦାର ହୋଇପାରନ୍ତି। ତୀରନ୍ଦାଜି, ଭାରତୀୟ ଦଳର 2 ଷ୍ଟାର୍ ଖେଳାଳି ଅତନୁ ଦାସ ଏବଂ ଦୀପିକା କୁମାରୀଙ୍କ ଠାରୁ ମେଡାଲ୍ ଆଶା ରଖିଛି ଭାରତ। ନିକଟରେ ଶେଷ ହୋଇଥିବା ତୀରନ୍ଦାଜି ବିଶ୍ୱକପ୍ରେ ଭାରତୀୟ ଚମତ୍କାର ପ୍ରଦର୍ଶନ କରିଥିବାରୁ ଅଲମ୍ପିକ୍ରେ ମଧ୍ୟ ପଦକ ଆଶା ରଖିଛି ଦେଶ। କୁସ୍ତି, କୁସ୍ତିରେ ଅନେକ ଅଲମ୍ପିକ୍ ମେଡାଲ୍ ଜିତିଛି ଭାରତ। ଚଳିତ ବର୍ଷ ଟୋକିଓ ଅଲମ୍ପିକ୍ରେ 7 ଜଣ କୁସ୍ତି ଯୋଦ୍ଧା ଅଂଶଗ୍ରହଣ କରୁଛନ୍ତି। ଭିନେଶ ଫୋଗାଟ, ବଜରଙ୍ଗ ପୁନିଆ, ଦୀପକ ପୁନିଆ ଏବଂ ରବି କୁମାରଙ୍କ ଭଳି କୁସ୍ତି ଯୋଦ୍ଧା ରହିଛନ୍ତି। ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟଙ୍କ ଠାରୁ ଚଳିତ ବର୍ଷ ମେଡାଲ୍ ଆଶା ରଖିଛି ଦେଶ। ୱେଟ୍ ଲିଫ୍ଟିଂ, ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ଅଲମ୍ପିକ୍ରେ ଅଂଶଗ୍ରହଣ କରିବ ନାହିଁ ଉତ୍ତର କୋରିଆ, ଫଳରେ ମହିଳା ବିଭାଗର 49 କିଲୋଗ୍ରାମ ଇଭେଣ୍ଟରେ ମୀରାବାଇ ଚାନୁଙ୍କ ମୁକାବିଲା ହେବ ଚୀନ ଭାରୋତ୍ତୋଳନ ଟିମ୍ ସହ। 2017ର ବିଶ୍ୱ ଚାମ୍ପିଅନ 26 ବର୍ଷୀୟ ମୀରାବାଇ ଚାନୁ ଟୋକିଓ ଅଲମ୍ପିକ୍ରେ ବିଶ୍ୱର ନମ୍ବର 3 ଖେଳାଳି ଭାବେ 48 କିଲୋଗ୍ରାମ ବର୍ଗରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଆଶା ରଖିଛନ୍ତି। ମୀରାବାଇ ଏପ୍ରିଲରେ ଆୟୋଜିତ ଏସୀୟ କ୍ରୀଡ଼ାରେ କ୍ଲିନ୍ ଆଣ୍ଡ ଜର୍କରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ସୁଟିଂ, ଟୋକିଓ ଅଲମ୍ପିକ୍କୁ ଭାରତ 15 ଜଣ ସୁଟରଙ୍କୁ ପଠାଇଛି। ନିକଟରେ 2019 ଏବଂ 2021 ବିଶ୍ୱକପ୍ରେ ଭାରତୀୟ ସୁଟରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତୀୟ ମହିଳା ସୁଟର ମନୁ ଭାକରଙ୍କ ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଏହି ଟୋକିଓ ଅଲମ୍ପିକ୍ରେ ମନୁ ମେଡାଲ୍ ଜିତିବାର ପ୍ରବଳ ଦାବିଦାର ଅଛନ୍ତି। 10 ମିଟର ଏୟାର ପିସ୍ତଲ ଇଭେଣ୍ଟ, 25 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତୀୟ ସୁଟିଂ ଟିମ୍ ଭଲ ପ୍ରଦର୍ଶନ କରିବା ସହ ମେଡାଲ୍ ହାତେଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।